ଆପଣ ଜାଣିନାହାନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ କାରବାର କରିହେବନି କାହିଁ ହବନି ହବ ନାହିଁ କାହିଁକି ହବ ନାହିଁ ୟା ପୂର୍ବରୁ ଅଶୋକ ସମ୍ରାଟ ପାର୍ଟିକୁ ଯିବା ପାଇଁ ଆପଣ 6 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲେ କିନ୍ତୁ ସେ ପାର୍ଟିକୁ ମଧ୍ୟ ଯାଇନଥିଲେ ସେତେବେଳେ କାହିଁକି ଯାଇନଥିଲା କି ବାଡ଼ିଲେ ନାଣ୍ଡୁ ନିଜେ ନିଜେ ନାଣ୍ଡୁ ମାଇଲେ ମୁଁ ଜାଣିନି ସେ ପ୍ରିଲ ପାନ କରି ଡାକିଛନ୍ତି ବୋଲି ଚାପଡ଼ା ମାରିଲେ ଚାପଡ଼ା ଚାପଡ଼ା କେତେ ଚାପଡ଼ା ଏ ଗାଲକୁ 4-5 ଚାପଡ଼ା ଏ ଗାଲକୁ 2 ଚାପଡ଼ା ଆଉ ଗୋଇଠା ତଳି ପଟୁ ଗୋଠା ପୁଣି ମୋ ଡ୍ରେସ୍ ଖୋଲିଦେଇ ଯଦି ତାକୁ ଜଣାଇ ନାହାନ୍ତି ଆପଣ କଲ୍ ରେକର୍ଡିଂ କରୁଛନ୍ତି ଆଇନ ତ ତା ବୈଧ ନୁହେଁ ଦେଖନ୍ତୁ ମୁଁ ତ ଜାଣିନି ମାଡ଼ ଖାଇଲା ପରେ 1000 ଟଙ୍କା ଆପଣ ଆଣୁଛନ୍ତି ନହେଲେ ପୁଣି ବେତଳା ହେଇଯିବ ପୁଣି ମାରିବ କାହିଁ ଦେଲାନି ପଇସା ତାପରେ ବାହାରେ ଆସିକି 10 ମିନିଟ୍ ବୁଲିବା କ'ଣ ସମ୍ଭବ ଏଠି ଟିକେ ଡାଉଟ୍ ରହୁଛି କାହିଁକି ଦେଖନ୍ତୁ ଆଜ୍ଞା ଦିଟା କଥା ଆଇଦର ସେ ବାଡେଇଥିବେ ଏବେ ନାହିଁ କରୁଥିବେ ନହେଲେ ସେ ବାଡେଇ ନଥିବେ ଆପଣ ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବେ ଆପଣଙ୍କ ନଜରରେ ଅନନ୍ତ ନାରାୟଣ ଧଳ କେମିତି ଲୋକ ଭଲ ଲୋକ ନୁହଁ ଧଳ ବାବୁ ଆପଣଙ୍କ ନଜରରେ ନରି ପଣ୍ଡା କେମିତି ଲୋକ ନରି ପଣ୍ଡା ଜଣେ ଲୋଭି ଆଉ ଟଙ୍କା ପାଇଁ ପ୍ଲାନ୍ କରି ଜାଣି ଆପଣ ମାଡ଼ ମାରି ନାହାନ୍ତି ଓକେ ଧଉଳି ଗଣନାଟ୍ୟ ଯେତେବେଳେ ତାର ଆଖଡ଼ାରେ ସବୁ ରିହର୍ସାଲ ଚାଲିଥିଲା ଆପଣ ଅଧାରୁ ଛାଡ଼ିକି କାହିଁକି ପଳେଇଥିଲେ ମତେ କାହିଁ ବୁଢା ଖରାପ ଭାଷା କହିଦେଲା ତାକୁ ଦେଖିବା ପାଇଁ ଭଦ୍ର ଲୋକମାନେ ଯିବେ ଯାତ୍ରା ପାଖକୁ ଆମେ ଖଟା କିସ ଖାଇଦେଲା ପରେ ବଢିଆ ଲାଗିଲା ଭାରି କମ୍ପ୍ଲିକେଟେଡ୍ ଆପଣଙ୍କ କଥା ଶୁଣିଲେ ଆପଣ ସତ କହୁଛନ୍ତି ଲାଗୁଛି ତାଙ୍କ କଥା ଶୁଣିଲେ ସିଏ ସତ କହୁଛନ୍ତି ଲାଗୁଛି କିନ୍ତୁ ସିଏ ଏମିତି ପ୍ରକାର ଅଭିନୟ କରୁଛନ୍ତି ଓଡ଼ିଶା ଯାତ୍ରା ଦୁନିଆରୁ ହଜିଗଲେ ନରି ମତେ ନାଣ୍ଡୁ ବାବୁ ହଜେଇ ଦେଲା ମୋ ଛୁଆଙ୍କ ଜୀବନ ବି ନଷ୍ଟ ହେଇଗଲା ଯାତ୍ରାର ଯୋଉ ଗୋଲ୍ଡେନ୍ ପିରିୟଡ ସେଟା ଧୀରେ ଧୀରେ ପଳେଇଲାଣି ଆଉ ନାହିଁ ଚକମା ଯୋଗୁଁ ଆସିଲା ମୁଁ ବିପିଏଲ ଚାଉଳ ପାଉଛି 15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି ତଥାପି ବିପିଏଲ ଚାଉଳ ପାଉଛନ୍ତି